ଇଏ କୋଉ ବାଳ କଥା ୟୁର ଅନର। ସାଙ୍ଗ ଗୋଟାଏ ସାଙ୍ଗ ସାଙ୍ଗରେ ଗାଡ଼ିରେ ବୁଲୁଛି, ଅଚାନକ ମାଇକିରେ ଆସିକି ହାମଲା କରୁଛି। ୟୁର ଅନର, ସିଏ ଯାହାକୁ ସାଙ୍ଗ ବୋଲି କହୁଛନ୍ତି ତାଙ୍କର ଗୋଟେ ଛୋଟିଆ ଅଡିଓ ପ୍ଲେ କରିବାକୁ ଚାହିଁବି। ଅଡିଓର ଯଦି କେସ୍ ସହିତ ସମ୍ବନ୍ଧ ଅଛି ତ ଅଡିଓଟି ପ୍ଲେ କରନ୍ତୁ। ଅର୍ଡର ଅର୍ଡର ଅର୍ଡର। ଏ ଟାଇପ୍ର ଅଡିଓ କୋର୍ଟରେ ଚାଲିବନି। ଭିଡ଼ିଓ ଯଦି ଅଛି ମୋତେ ହ୍ୱାଟ୍ସଆପ୍ରେ ପଠାଅ। ସାର୍ ଆପଣ ଯାହା ଭାବୁଛନ୍ତି ଏଥିରେ ସେମିତି କିଛି ନାହିଁ। ଆଚ୍ଛା ହଉ, ଯଦି ସେମିତି କିଛି ନାହିଁ ତାହେଲେ ପ୍ଲେ କର। କୋଉ କଲର ଶାଢ଼ୀ? ଏହି ଅଡିଓଟି ଶୁଣିଲା ପରେ ମୁଁ ଗୋଟେ ସାୟରୀ କହିବି। ଛିଣ୍ଡା କନା ପିନ୍ଧି ହାତରେ ପର୍ସ ଧରି ଯାଉଛି ମୁଁ ପର ଘଇତାକୁ ଘଇତା କରି। So guys, don't handle serious. I am just comedy you. Smile please. How your honor? ଗ୍ରାମାର ଭୁଲ କରିଦେଲି କି? ଆପଣଙ୍କୁ ଗ୍ରାମାର ସୁଧାରିବା ଦରକାର ନାହିଁ। ମୁଁ ଆଜିଠାରୁ ଡୁଡୁ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ରଖିବି ନାହିଁ। କ'ଣ କହୁଛୁ ବାବୁ?